ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆଜି ମୁଁ 50 ଭାରତ କୁଇଜ୍ ନେଇକି ଆସିଛି। ଆସନ୍ତୁ ଡିସ୍କସନ୍ କରିବା। ଫାର୍ଷ୍ଟ ରହିଛି, ଭାରତ କେତେ ବର୍ଷ କାଳ ପରାଧୀନ ରହିଥିଲା? ଆନ୍ସର୍, 200 ବର୍ଷ ଧରି। ତାପରେ ରହିଛି 2 ନମ୍ବର କ୍ୱେଶ୍ଚନ୍, ଭାରତ କେବେ ସ୍ୱାଧୀନ ଲାଭ କଲା? ଆନ୍ସର୍, 1947 ଅଗଷ୍ଟ 5 ତାରିଖ। ତାପରେ କ୍ୱେଶ୍ଚନ୍ ରହିଛି 3 ନମ୍ବର, ଭାରତ କେବେ ସାର୍ବଭୌମ ସାଧାରଣତନ୍ତ୍ରରେ ପରିଣତ ହେଲା? ଆନ୍ସର୍, 1950 ଜାନୁଆରୀ 26 ତାରିଖରେ। ତାପରେ କ୍ୱେଶ୍ଚନ୍, ସ୍ୱାଧୀନତା ପୂର୍ବରୁ ଭାରତକୁ କେଉଁମାନେ ଶାସନ କରୁଥିଲେ? ଆନ୍ସର୍, ଇଂରେଜମାନେ। ତାପରେ କ୍ୱେଶ୍ଚନ୍, ଭାରତର ଆୟତନ କେତେ ରହିଛି? ଆନ୍ସର୍, 32,87,782 ବର୍ଗ କିଲୋମିଟର। ତାପରେ କ୍ୱେଶ୍ଚନ୍, ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଯାଏ ଭାରତ ବିସ୍ତୃତି କେତେ ଥିଲା? ପୂର୍ବରୁ ପଶ୍ଚିମକୁ 2933 କିଲୋମିଟର ଓ ଉତ୍ତରରୁ ଦକ୍ଷିଣକୁ 3214 କିଲୋମିଟର ଥିଲା। ତାପରେ କ୍ୱେଶ୍ଚନ୍ 7 ନମ୍ବର, ଭାରତର ଚତୁଃପାର୍ଶ୍ୱରେ କ'ଣ ରହିଛି? ଆନ୍ସର୍, ଉତ୍ତରରେ ହିମାଳୟ, ପୂର୍ବରେ ପୂର୍ବାଞ୍ଚଳ ବଙ୍ଗଲାଦେଶ ବଙ୍ଗୋପସାଗର, ପଶ୍ଚିମରେ ପାକିସ୍ତାନ ଓ ଆରବ ସାଗର, ଦକ୍ଷିଣରେ କନ୍ୟାକୁମାରୀ, ଭାରତ ମହାସାଗର ଏବଂ ଶ୍ରୀଲଙ୍କା ରହିଛି। ତାପରେ କ୍ୱେଶ୍ଚନ୍, ଭାରତର ସାଧାରଣତଃ କେଉଁ ଜଳବାୟୁ ଅନୁଭୂତ ହୁଏ? ଆନ୍ସର୍, କ୍ରାନ୍ତୀୟ ଜଳବାୟୁ। ତାପରେ କ୍ୱେଶ୍ଚନ୍, ଭାରତରେ କି ପ୍ରକାର ଶାସନ ପ୍ରତିଷ୍ଠିତ? ଆନ୍ସର୍, ଗଣତାନ୍ତ୍ରିକ ଶାସନ। ତାପରେ କ୍ୱେଶ୍ଚନ୍, ଭାରତର ଶାସନ ମୁଖ୍ୟ କିଏ? ଆନ୍ସର୍, ରାଷ୍ଟ୍ରପତି। ତାପରେ କ୍ୱେଶ୍ଚନ୍, ଭାରତର ଜନସଂଖ୍ୟା କେତେ? 121 କୋଟି। ଏଇଟା ତ ଏବେ 2019 ଅନୁସାରେ ନୁହଁ। ତାପରେ ରହିଛି, କେତେ ବର୍ଷରେ ଥରେ ଜନଗଣନା ହୁଏ? ଆନ୍ସର୍, 10 ବର୍ଷରେ ଥରେ। ତାପରେ ରହିଛି, ଭାରତରେ ବର୍ଗ କିଲୋମିଟର ପ୍ରତି ଲୋକ ସଂଖ୍ୟା କେତେ? ଆନ୍ସର୍, 227। ତାପରେ କ୍ୱେଶ୍ଚନ୍, ଭାରତର ପୁରୁଷ ହାର ସଂଖ୍ୟା କେତେ? ଆନ୍ସର୍, 82.14%। ତାପରେ କ୍ୱେଶ୍ଚନ୍, ମହିଳା ସାକ୍ଷରତା ହାର କେତେ? ଆନ୍ସର୍, 65.44%। କିନ୍ତୁ 2019 ଏଇଟା ବଢ଼ିଛି, ଆ ପୂର୍ବରୁ ଏଇଟା 2 ବର୍ଷ ପୂର୍ବରୁ। ତାପରେ କ୍ୱେଶ୍ଚନ୍, ଭାରତର ସର୍ବାଧିକ ସାକ୍ଷର ରାଜ୍ୟ କିଏ? ଆନ୍ସର୍, କେରଳ। ଭାରତ ପାର୍ଲିଆମେଣ୍ଟର କେତୋଟି ସଭା? ଆନ୍ସର୍, 2ଟି। ଲୋକସଭାର ସଭ୍ୟ ସଂଖ୍ୟା କେତେ? ଆନ୍ସର୍, 545। ତାପରେ କ୍ୱେଶ୍ଚନ୍, ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? ଆନ୍ସର୍, 250। ତା'ର ଲୋକସଂଖ୍ୟାର ସଭାପତି କିଏ? ଆନ୍ସର୍, ବାଚସ୍ପତି। ରାଜ୍ୟସଭାର କିଏ ଅଧ୍ୟକ୍ଷତା କରନ୍ତି? ଆନ୍ସର୍, ଉପରାଷ୍ଟ୍ରପତି। ତାପରେ 22 ନମ୍ବର କ୍ୱେଶ୍ଚନ୍, ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ଆନ୍ସର୍, 5 ବର୍ଷ। ତାପରେ କ୍ୱେଶ୍ଚନ୍, ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ? ଆନ୍ସର୍, 6 ବର୍ଷ। ତାପରେ କ୍ୱେଶ୍ଚନ୍, ଭାରତର ପ୍ରକୃତ ଶାସକ କିଏ? ଆନ୍ସର୍, ପ୍ରଧାନମନ୍ତ୍ରୀ। 25 ନମ୍ବର କ୍ୱେଶ୍ଚନ୍, ବିଚାର ବିଭାଗର ସର୍ବୋଚ୍ଚ ସଂସ୍ଥା କିଏ? ଆନ୍ସର୍, ସୁପ୍ରିମକୋର୍ଟ। ତାପରେ 26 ନମ୍ବର କ୍ୱେଶ୍ଚନ୍, ଭାରତର ଜାତୀୟ ପତାକା କିପରି? ଆନ୍ସର୍, ଏହା ଏକ ତ୍ରିରଙ୍ଗା ପତାକା, ଏଥିରେ କମଳା, ଧଳା ଓ ସବୁଜ ରଙ୍ଗ ଥାଏ, ମଝିରେ ଅଶୋକ ଚକ୍ର ଥାଏ। ତାପରେ କ୍ୱେଶ୍ଚନ୍, ଭାରତର ଜାତୀୟ ସଙ୍ଗୀତ କ'ଣ? ଆନ୍ସର୍, ରବୀନ୍ଦ୍ରନାଥ ଠାକୁର କହିଥିଲେ, ଜନଗଣ ମନ ଅଧିନାୟକ ଜୟ ହେ। ତାପରେ ହେଉଛି 28 ନମ୍ବର କ୍ୱେଶ୍ଚନ୍, ଭାରତର ଜାତୀୟ ପଶୁ କିଏ? ଆନ୍ସର୍, ବାଘ। ଜାତୀୟ ପକ୍ଷୀ ମୟୂର, ସେହିପରି ଜାତୀୟ ପୁଷ୍ପ ପଦ୍ମ, ଜାତୀୟ ଖେଳ ହକି, ଜାତୀୟ ନୀତି ଅହିଂସା, ଜାତୀୟ ଆଦର୍ଶ ଧର୍ମନିରପେକ୍ଷତା, ଜାତୀୟ ନେତା ମହାତ୍ମା ଗାନ୍ଧୀ, ଜାତୀୟ ପୋଷାକ ଖଦଡ଼ ବା ଖଦି, ଧୋତି ଯେଉଁଟାକୁ ଆମେ କହିଥାଉ, ଧୋତି ପଞ୍ଜାବୀ, ଜାତୀୟ ଉପାଧି ଭାରତ ରତ୍ନ, ଜାତୀୟ ଧ୍ୱନି ଶଙ୍ଖଧ୍ୱନି, ଜାତୀୟ ଜୀବିକା କୃଷି। ତାପରେ କ୍ୱେଶ୍ଚନ୍, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଆନ୍ସର୍, ରାଜେନ୍ଦ୍ର ପ୍ରସାଦ। ତାପରେ କ୍ୱେଶ୍ଚନ୍, ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ? ଆନ୍ସର୍, ସର୍ବପଲ୍ଲୀ ରାଧାକୃଷ୍ଣ। ତାପରେ କ୍ୱେଶ୍ଚନ୍, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଆନ୍ସର୍, ପଣ୍ଡିତ ଜବାହରଲାଲ ନେହେରୁ। ତାପରେ କ୍ୱେଶ୍ଚନ୍, ସୁପ୍ରିମକୋର୍ଟର ପ୍ରଥମ ପ୍ରଧାନମନ୍ତ୍ରୀ ବିଚାରପତି କିଏ? ଆନ୍ସର୍, ହରିଲାଲ କେ ଜାନିଆ। 45 ନମ୍ବର କ୍ୱେଶ୍ଚନ୍, ଭାରତର ପ୍ରଥମ ନିର୍ବାଚନ କମିଶନର କିଏ? ଆନ୍ସର୍, ଶ୍ରୀ କୁମାର। 46 ନମ୍ବର କ୍ୱେଶ୍ଚନ୍, କିଏ ଭାରତରୁ ପ୍ରଥମେ ନୋବେଲ ପୁରସ୍କାର ପାଇଥିଲେ? ଆନ୍ସର୍, ରବୀନ୍ଦ୍ରନାଥ ଠାକୁର। ତାପରେ କ୍ୱେଶ୍ଚନ୍, ଭାରତର ପ୍ରଥମ ବାରିଷ୍ଟର କିଏ? ଆନ୍ସର୍, ଜେ ଏମ୍ ଠାକୁର। 48 ନମ୍ବର କ୍ୱେଶ୍ଚନ୍, ପ୍ରଥମ କଂଗ୍ରେସ ସଭାପତି କିଏ? ଆନ୍ସର୍, ଉମେଶ ଚନ୍ଦ୍ର ବାନାର୍ଜୀ। ତାପରେ କ୍ୱେଶ୍ଚନ୍, ପ୍ରଥମ ପରମବୀର ଚକ୍ର ବିଜେତା କିଏ? ନିର୍ମଳଜିତ। 50 ନମ୍ବର କ୍ୱେଶ୍ଚନ୍, ପ୍ରଥମ ଫିଲ୍ଡ ମାର୍ଶାଲ କିଏ? ଆନ୍ସର୍, ଜେନେରାଲ ମାନକସା। ଆଉ ଦୁଇଟା ଆନ୍ସର୍ ମୁଁ କହିଦେଉଛି କ୍ୱେଶ୍ଚନ୍ 3-4ଟା। ପ୍ରଥମ ବିଲାତି ଯାତ୍ରୀ କିଏ? ଆନ୍ସର୍, ରାଜା ରାମମୋହନ ରାୟ। ତାପରେ କ୍ୱେଶ୍ଚନ୍ ରହିଛି, ପ୍ରଥମ ମହାକାଶଚାରୀ ଯାତ୍ରୀ କିଏ? ଆନ୍ସର୍, ରାକେଶ ଶର୍ମା। ତାପରେ ରହିଛି, ପ୍ରଥମ ସେନାଧ୍ୟକ୍ଷ କିଏ? ଜେନେରାଲ କାରିଆପ୍ପା। ଏହା ସହିତ ଫ୍ରେଣ୍ଡ ସରିଛି ଆଜିର 50 ଭାରତ କୁଇଜ୍। ଆଶା କରୁଛି ଆପଣମାନଙ୍କୁ ଏଇ କୁଇଜ୍ଟା ଭଲ ଲାଗିଥିବ। ମୁଁ ଡେଲି କୁଇଜ୍ ନେଇକି ଆସିବି, ଭାରତ ଓଡ଼ିଶା କରେଣ୍ଟ ନ୍ୟୁଜ୍ ପ୍ରାୟତଃ ଆସିବ। ଆଶା କରୁଛି ଆପଣମାନଙ୍କୁ ଏଇ 50 କୁଇଜ୍ ଭଲ ଲାଗିଥିବ। ଏଇଟା ମୋ ବହିରୁ ସିଲେକ୍ସନ୍ ହୋଇଥିଲା। ରହୁଛି, ନମସ୍କାର।
ଆପଣଙ୍କ ଦିନ ବହୁତ ଭଲରେ ଯାଉ।